କଳିଙ୍ଗ ଷ୍ଟାଡିୟମରେ ୱାର୍ଲଡ କ୍ଲାସ ଆରେଞ୍ଜମେଣ୍ଟ, କାହାକୁ ଆଉ ଦ୍ୱିଧା ନାହିଁ, କାହାକୁ ଆଉ ପ୍ରଶ୍ନ ନାହିଁ, ବାର ବାଟରେ ମଧ୍ୟ ତାର ରିପିଟ୍ ଦେଖିବାକୁ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରନ୍ତି ୱାର୍ଲଡ କ୍ଲାସ କରନ୍ତି ଆଣ୍ଡ ଆଇ ହୋପ୍ ନିଶ୍ଚିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ତତ୍ତ୍ୱାବଧାନରେ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ଏହା ଥିଲା ବବି ଦାସଙ୍କ ମନ୍ତବ୍ୟ। କଳିଙ୍ଗ ଷ୍ଟାଡିୟମ ପରି ବିଶ୍ୱସ୍ତରୀୟ ହେବ ବାରବାଟୀ ଷ୍ଟାଡିୟମ, ଏହାରି ଭିତରେ ଦୁଇ ବର୍ଷ ବିତି ଯାଇଛି, କିନ୍ତୁ ଦୁଇ ଥର ବି ବାରବାଟୀର ପାଦ ମାଡ଼ି ନାହାନ୍ତି ବିଜେଡିର ଏହି ହେଭିୱେଟ୍ ନେତା। ଆଉ ବାରବାଟୀକୁ ବିଶ୍ୱସ୍ତରୀୟ କରିବାର କାମ ମଧ୍ୟ ଆରମ୍ଭ ହୋଇପାରିନି। ଓସିଏ ସଭାପତି ଭାବେ ଯାହା ଯାହା କାମ କରିବାର କଥା ତାହା କରିନାହାନ୍ତି, ନା ରିଭ୍ୟୁ ମିଟିଂ କରିଛନ୍ତି, ନା କୌଣସି ଜରୁରୀ ବୈଠକରେ ଯୋଗ ଦେଇଛନ୍ତି। ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ, ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ ବରମୁଣ୍ଡା ନିମା। ସେ କ'ଣ ଆସିଛନ୍ତି ସୋକଲ୍ଡ ଇମର୍ଜେନ୍ସି ମିଟିଂ କରିବାକୁ? ସେ ପା ଆସିଛନ୍ତି ଗୋଟେ ମଞ୍ଚ ପାଇବା ପାଇଁ, ତାଙ୍କର ତ କିଛି ଅବଦାନ ନାହିଁ। ଅବଦାନ ତ ଆପଣମାନେ ବି ଜାଣିପାରିଥାନ୍ତେ, ଅବଦାନ ଥିଲା ସେ ଗୋଟାଏ ଅବଦାନ ଯୋଉଟାକି ଆପଣଙ୍କର ନବୀନ ପଟ୍ଟନାୟକ ପାଣ୍ଡିଆନ ଯେ ବାରବାଟୀ ଷ୍ଟାଡିୟମଟାକୁ ରିମୋଡିଫିକେସନ କରିବା କଳିଙ୍ଗ ଷ୍ଟାଡିୟମ ଭଳିଆ ତାର ଅରିଜିନାଲିଟି ରଖିକି। ତାଙ୍କ ସଭାପତିତ୍ୱ ସମୟରେ ନାମୀ ଓଡ଼ିଆ କ୍ରିକେଟର ଓଡ଼ିଶା କ୍ରିକେଟ ଛାଡ଼ି ଅନ୍ୟ ରାଜ୍ୟ ବାଛିଛନ୍ତି। ରାଜ୍ୟର ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ଓଡ଼ିଶା ଛାଡ଼ି ନାଗାଲାଣ୍ଡ କ୍ରିକେଟ ଟିମ୍ ମୁଖ୍ୟ କୋଚ୍ ଭାବେ ଯୋଗ ଦେଇଛନ୍ତି। ଶୁଭ୍ରାଂଶୁ ସେନାପତି ଓଡ଼ିଶା ଟିମ୍ ଛାଡ଼ି ମଧ୍ୟପ୍ରଦେଶ ପକ୍ଷରୁ ଖେଳୁଛନ୍ତି। ଅଲରାଉଣ୍ଡର ଶୁଭକାନ୍ତ ସାହୁ ଆସାମ ଟିମ୍ ପାଇଁ କୋଚ୍ ଦାୟିତ୍ୱ ନେଇଛନ୍ତି। ଖାଲି ଖେଳାଳି ନୁହନ୍ତି, ୱାସିମ ଜାଫର ଓ ଦିନେଶ ମଙ୍ଗିଆଙ୍କ ଭଳି ଅନ୍ତର୍ଜାତୀୟ କୋଚ୍ ଚୁକ୍ତି ଶେଷ ପୂର୍ବରୁ ଓଡ଼ିଶା ଟିମ୍ରୁ ଅବ୍ୟାହତି ନେଇଛନ୍ତି। ସବୁ ଜିଲ୍ଲାରେ ଟର୍ଫ କ୍ରିକେଟ ପିଚ୍ ତିଆରି ହେବ, ତୃଣମୂଳ ସ୍ତରରେ ପ୍ରତିଭା ସୃଷ୍ଟି କରାଯିବ କହି ସଭାପତି ବବି ଦାସ କେବେ ବି ପୂର୍ବତନ କ୍ରିକେଟରଙ୍କୁ ଡାକି ଆଲୋଚନା କରିନାହାନ୍ତି। ରାଜନୀତିରେ ଲୁଚି ରହୁଥିବା ବ୍ୟକ୍ତି କ୍ରିକେଟ ଆସୋସିଏସନର ସଭାପତି ଭାବେ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇ ସୁଦ୍ଧା ଓଡ଼ିଶା କ୍ରିକେଟର ଉନ୍ନତି ପାଇଁ କିଛି କରି ନ ପାରିବା ତାଙ୍କ ବ୍ୟକ୍ତିଗତ ବିଫଳତା ସହ ଓଡ଼ିଶା କ୍ରିକେଟର ମଧ୍ୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କିଛି ନାହିଁ, ଖାଲି ସେଟା ପ୍ରେସ୍ କନଫରେନ୍ସ କରିକି ଇଏ କରିବା ଲୋକଙ୍କୁ ମାନେ ବୁଲେଇବା କଥାଟା, କିନ୍ତୁ ପ୍ରାକ୍ଟିକାଲି ଆପଣ ଦେଖିବେ କିଛି ଆମ ରେଜଲ୍ଟ ଓରିଏଣ୍ଟେଡ୍ ଆମେ ରେଜଲ୍ଟ କିଛି ପାଇନୁ। ସେ ତାଙ୍କୁ ଖାଲି ଯଦି ଡାକିଦେଲେ ବି ଏକ୍ସ ପ୍ଲେୟର ମାନେ ବହୁତ କିଛି ଆପଣଙ୍କୁ ଆଇଡିଆସ ଦେବେ କି ଏମିତି କଲେ ବହୁତ ଚାନ୍ସେସ୍ ଅଛି ଡେଭଲପମେଣ୍ଟ କରିବା ପାଇଁ, କିନ୍ତୁ ସେ ଡାକୁନାହାନ୍ତି। ବିଜେଡି ସଂଗଠନରେ ଦବଦବା ରଖୁଥିବା ପ୍ରଣବ ପ୍ରକାଶ ଦାସଙ୍କୁ ସଭାପତି କରି ବାରବାଟୀ ଓ ରାଜ୍ୟ କ୍ରିକେଟ ପାଇଁ ସରକାରୀ ସହାୟତା ଆଶା କରିଥିବା ଗୋଷ୍ଠୀକୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।